ଅଛି କାହିଁକି ଏମିତି ପରିବର୍ତ୍ତନ ହୋଇଗଲ? ରାଜା ଏହି ରୋଜି ଆଉ ବଗିଚାରେ ଫୁଟିଥିବା ସଜ ଗୋଲାପ ହୋଇନାହିଁ। ତାହା କିଏ ଚଢ଼େଇ ଚକଟି ମଉଳା ଫୁଲ ବନେଇଲେ। ରୁଚି ଯଦି ସ୍ୱୟଂ ଭଗବାନ ତାକୁ ହାତ ବଢ଼େଇ ନିଜ ମୁଣ୍ଡ ଉପରକୁ ଟାଣି ଆଣନ୍ତି ତାହେଲେ ତମେ କୁହ ରୁଚି ମୁଁ କଣ କରିବି? ରୁଚି ତମେ ଯାହା କହିବ ମୁଁ ତମର ସବୁ କଥା କରିବି। ବିଚ୍ଛେଦର ନିଆଁରେ କୁହୁଳି କୁହୁଳି ମାରିବି। କରିବି ରୁଚି ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। Mm-hmm.